ଡିଟିଭି ଓଡ଼ିଆ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ ଏବଂ ବେଲ୍ ଆଇକନରେ କ୍ଲିକ୍ କରନ୍ତୁ। ନମସ୍କାର, ମୋହନ ଚୌଧୁରୀ ଡିଟିଭିର ସମସ୍ତ ଦର୍ଶକଙ୍କୁ ନବବର୍ଷର ହାର୍ଦ୍ଦିକ ଅଭିନନ୍ଦନ। ୱିଶ୍ ୟୁ ଭେରି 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 ହ୍ୟାପି ନ୍ୟୁ ଇୟର୍। ଷ୍ଟେ ହ୍ୟାପି, ଷ୍ଟେ ହେଲ୍ଦି ଆଣ୍ଡ କିପ୍ ରକିଙ୍ଗ ଇନ୍ 2019। ଥ୍ୟାଙ୍କ ୟୁ। ମୋର ବହୁତ ପ୍ରିୟ ଓଡ଼ିଶାବାସୀଙ୍କୁ ଆନ୍ତରିକତା ସହ ମୁଁ ଇଂରେଜୀ ନୂଆବର୍ଷ ପାଇଁ ଅଭିନନ୍ଦନ ଜଣାଉଛି। ସମସ୍ତେ ଖୁସି ରହନ୍ତୁ, ସମସ୍ତେ ସକାରାତ୍ମକ ରୁହନ୍ତୁ, ଆଉ ସମସ୍ତେ ଆଗକୁ ଚାଲନ୍ତୁ। 2019 ମସିହାରେ ସମସ୍ତଙ୍କୁ ଶୁଭକାମନା ଜଣାଉଛି। ପ୍ରଭୁ ଜଗନ୍ନାଥଙ୍କ ପାଖରେ, ମା ଶାରଳାଙ୍କ ପାଖରେ ପ୍ରାର୍ଥନା କରୁଛି 2019 ଓଡ଼ିଶାବାସୀଙ୍କ ପାଇଁ ସୁଖ ଓ ସମୃଦ୍ଧିର ବର୍ଷ ହେଉ। ନମସ୍କାର ବନ୍ଧୁମାନେ, ଜୟ ଜଗନ୍ନାଥ। ମୁଁ ରାଜୁ ମିଶ୍ର, ଡିଟିଭି ଓଡ଼ିଆର ସବୁ ଦର୍ଶକମାନଙ୍କୁ ନବବର୍ଷ ଧନ୍ୟବାଦ। 2019 ପରିବର୍ତ୍ତନର ବର୍ଷ ହେଉ। ମହାପ୍ରଭୁ ଜଗନ୍ନାଥଙ୍କ ଆଶୀର୍ବାଦ ଯୋଗୁଁ ବିଶ୍ୱର ଏକ ଅଗ୍ରଣୀ ଅଞ୍ଚଳ ହେବ, ଏ ଦୃଢ଼ ବିଶ୍ୱାସ ସହ ମୁଁ ଓଡ଼ିଶାର 4.5 କୋଟି ଭାଇ ଭଉଣୀମାନଙ୍କୁ ଅନେକ ଅନେକ ଅଭିନନ୍ଦନ ଜଣାଉଛି, ଶୁଭେଚ୍ଛା ଜଣାଉଛି। ଜୟ ଜଗନ୍ନାଥ। ଡିଟିଭି ଓଡ଼ିଆ ତରଫରୁ ଆସନ୍ତା ନବବର୍ଷ ପାଇଁ ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା ଏବଂ ଅଭିନନ୍ଦନ ଜଣାଉଛି। 2019 ନବବର୍ଷଟି ସମଗ୍ର ଚାଷୀକୂଳର ରାଜ୍ୟବାସୀଙ୍କର ସୁଖ ସମୃଦ୍ଧିର ପ୍ରଗତିର ବର୍ଷ। ଆମେ କିଷାନ କଂଗ୍ରେସ ତରଫରୁ ଚାଷୀକୂଳ ତରଫରୁ ହାର୍ଦ୍ଦିକ ଅଭିନନ୍ଦନ ଶୁଭେଚ୍ଛା ଜଣାଉ। ଡିଟିଭି ଓଡ଼ିଆ ତରଫରୁ ଆପଣମାନଙ୍କୁ ମୋର ନବବର୍ଷର ହାର୍ଦ୍ଦିକ ଅଭିନନ୍ଦନ ଜଣାଉଛି ଏବଂ ଡିଟିଭି ଓଡ଼ିଆ ଚ୍ୟାନେଲକୁ ମଧ୍ୟ ମୁଁ ସ୍ୱାଗତ କରୁଛି। ଇଂରାଜୀ ବର୍ଷ 2018ର ସମାପ୍ତି ହେଉଛି, 2019 ବର୍ଷର ଆରମ୍ଭ ହେଉଛି। ଏଣୁକରି ମୁଁ ଆପଣମାନଙ୍କର ଡିଟିଭି ଓଡ଼ିଆ ଚ୍ୟାନେଲକୁ ମୁଁ ହାର୍ଦ୍ଦିକ ଅଭିନନ୍ଦନ ଦେଉଛି। ଶ୍ରୀ ଠାକୁର ଜଗନ୍ନାଥଙ୍କ କାମନା କରୁଛି କି ଆପଣମାନଙ୍କ ବହୁତ ଉନ୍ନତି ହେଉ, ଆପଣମାନଙ୍କ ସମସ୍ତଙ୍କର ପରିବାରବର୍ଗ ସମସ୍ତ ସୁଖମୟ ଶାନ୍ତିମୟ ରୁହନ୍ତୁ। ଜୟ ଜଗନ୍ନାଥ। ନମସ୍କାର, ଜୟ ଜଗନ୍ନାଥ। ନୂତନ ବର୍ଷ 2019 ମସିହା ସମସ୍ତ କୋଇଡ଼ାବାସୀଙ୍କ ପାଇଁ ସୁଖମୟ ହେଉ, ଏହା ହିଁ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ପାଖରେ ମୋର ପ୍ରାର୍ଥନା। ଏହି ନୂତନ ବର୍ଷ ସମସ୍ତଙ୍କ ପାଇଁ ଶାନ୍ତି ଶୃଙ୍ଖଳାର ବର୍ଷ ହେଉ, ଏହା ହିଁ ମୋର କାମନା। ଜୟ ଜଗନ୍ନାଥ। ନମସ୍କାର, ଡିଟିଭି ଓଡ଼ିଆର ସବୁ ଦର୍ଶକମାନଙ୍କୁ ମୁଁ ନବବର୍ଷର ଅଭିନନ୍ଦନ ଜଣାଉଛି, ଯାତ୍ରା ପ୍ରେମୀମାନଙ୍କୁ ବି ମୁଁ ଅଭିନନ୍ଦନ ଜଣାଉଛି। ଇଂରାଜୀ ନବବର୍ଷ 2019 ମସିହା ପଦାର୍ପଣ କରୁଛି। ମୁଁ ଶ୍ରୀ ଜଗନ୍ନାଥଙ୍କ ନିକଟରେ ପ୍ରାର୍ଥନା କରୁଛି, ଆପଣମାନଙ୍କର ଦିନ ଗୁଡ଼ାକ ସବୁ ଭଲରେ କଟୁ। ନମସ୍କାର, ମୁଁ ଯୁବ ସମାଜସେବୀ ବାଦଲ ବାରିକ, ବଣେଇ ନିର୍ବାଚନ ମଣ୍ଡଳୀ। 2019 ବଣେଇବାସୀଙ୍କ ପାଇଁ ସୁଖ ସମୃଦ୍ଧିର ବର୍ଷ ହେଉ। ସମସ୍ତଙ୍କୁ ମୁଁ ପ୍ରଭୁ ବଣି ବାଣେଶ୍ୱରଙ୍କ ପାଖରେ ପ୍ରାର୍ଥନା କରୁଛି, ସମସ୍ତଙ୍କ 2019 ଖୁସିରେ ସୁଖ ସମୃଦ୍ଧିର ବର୍ଷ ହେଉ। ନମସ୍କାର। ମୋ ନାଁ ହେଲା ଜନାର୍ଦ୍ଦନ ଦେହୁରୀ, ବଣେଇର ପୂର୍ବତନ ବିଧାୟକ। ଏଇ 2019 ନୂଆବର୍ଷର ସମସ୍ତ ବଣେଇର ଭାଇ ଭଉଣୀମାନଙ୍କୁ ତଥା ମୋର ଗୁରୁଜନ ଲୋକମାନଙ୍କୁ, ମାଆମାନଙ୍କ ପାଇଁ ପ୍ରଭୁ ଜଗନ୍ନାଥଙ୍କୁ ପ୍ରାର୍ଥନା କରୁଛି, ସମସ୍ତଙ୍କର ନୂଆବର୍ଷରେ ସୁଖ ସମୃଦ୍ଧି ହେଉ ଏବଂ ବଣେଇର ବିଭିନ୍ନ ଲୋକଙ୍କର ଉନ୍ନତି ହେଉ ଏବଂ ଛାତ୍ରଛାତ୍ରୀମାନଙ୍କର ଶିକ୍ଷା ଦିଗରେ ସେମାନେ ଉନ୍ନତି କରନ୍ତୁ, ଭଲ ପରୀକ୍ଷାରେ ରେଜଲ୍ଟ କରନ୍ତୁ। ଏବଂ ମିଶନ ଭାଇମାନଙ୍କର ପ୍ରଭୁ ଯୀଶୁଙ୍କୁ ପ୍ରାର୍ଥନା କରୁଛି, ସେମାନଙ୍କର ମଧ୍ୟ ସୁଖ ସମୃଦ୍ଧି ହେଉ। ଆଉ ଏବଂ ମୁସଲମାନ ଭାଇମାନଙ୍କର ଆଲ୍ଲାଙ୍କୁ ପ୍ରାର୍ଥନା କରୁଛି, ତାଙ୍କର ମଧ୍ୟ ସୁଖ ସମୃଦ୍ଧି ହେଉ, ନୂଆ ବର୍ଷରେ ଠିକ୍ ଭାବରେ ବର୍ଷଟି ତାଙ୍କର କଟୁ। ଅଭିନନ୍ଦନ ନୂତନ ବର୍ଷର, କେବଳ ଅଭିନନ୍ଦନ ନୁହେଁ,
ଜୀବନକୁ ଜୀବନ୍ତ ରୂପେ ବଞ୍ଚିବା ପାଇଁ ଏକ ପ୍ରମୁଖପୂର୍ଣ୍ଣ ଆହ୍ୱାନ ଏବଂ ଜଗନ୍ନାଥଙ୍କ ପ୍ରତି ଏତିକି ନିବେଦନ, ଏହି 2019 ନବବର୍ଷଟି ସମସ୍ତ ପାଇଁ ସୁଖ ସମୃଦ୍ଧି ଆଉ ସଫଳତା ଆଣିବ। ଜୟ ଜଗନ୍ନାଥ। दो हज़ार उन्नीस का शुभ वार्ता, 2019 का सब हमारा मलकानगिरी जिलावासी और हमारा उड़ीसा जिलावासी के लिए मेरा उत्तम मल्लिक शिवा ट्रस्ट का तरफ से हार्दिक अभिनंदन सबका और सबका हैप्पी न्यू ईयर के लिए बहुत बहुत बधाई एवं धन्यवाद।